হিন্দু ধর্ম আস্থা ও মাতার ধর্ম অটে এই ধর্মরে রহিতিবা প্রত্যেক পর্পরণী পছরে কৌশি না কৌশি পৌরাণিক তথ্য রয়েছে এই পর্ম মানুষ গোটিয়ে বড় পর্ এই পর্ব ভারতরে বিভিন্ন স্থানরে বিভিন্ন রীতি নীতিরে পাঁঠি দশদিন তো কেউঠি পাঁচ দিন পি কেউ দুই দিন ପୁଣି କେଉଁଠି ଗୋଟିଏ ଦିନ ବିଶେଷ ଭାବରେ ଫାଲଗୁନ ମାସର ପୂର୍ଣ୍ଣିମା ଦିନଟିରେ ହୋଲିକା ଦହନ କରାଯାଇଥାଏ ଫାଲଗୁନ ପୂର୍ଣ୍ଣିମା ଦିନଟିରେ ଲୋକମାନେ ହୋଲିକା ଦହନ କରନ୍ତି ଓ ତା ପରଦିନ ରଙ୍ଗର ପର୍ବ ହୋଲିକୁ ପାଳନ କରନ୍ତି ଦୋଳଯାତ୍ରା ଅବସରରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସାଇ ଗୋପାଙ୍ଗନାମାନେ ତାଙ୍କ ଉପରକୁ ରଙ୍ଗ ପିଚକାରୀ ମାରୁଥିଲେ ଏବଂ ସେମାନେ ରାଧାକୃଷ୍ଣଙ୍କ ସହିତ ଏହିଭଳି ଭାବରେ ଲୀଳାଖେଳା କରି ବସନ୍ତ ରାସ ଉତ୍ସବ ରଚନା କରୁଥିଲେ ବର୍ତ୍ତମାନ ଦ୍ୱାପର ଯୁଗ ସରିଛି ଏବେ ମଧ୍ୟ ସେହି ମହାପ୍ରଭୁ ଯେହେତୁ ଏଠାରେ ଅଛନ୍ତି ରତ୍ନସିଂହାସନରେ ବିରାଜମାନ କରିଛନ୍ତି ସେଥିପାଇଁ ଆମ ରାଜ୍ୟରେ ମଧ୍ୟ ଏହି ହୋଲିକା ଉତ୍ସବ ଅତ୍ୟନ୍ତ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି ରାଧାକୃଷ୍ଣଙ୍କୁ ଅବିରରେ ଛିଞ୍ଚିବା ଅବିର ପକାଇବା ଇତ୍ୟାଦି କାର୍ଯ୍ୟ ଦୋଳ ପୂର୍ଣ୍ଣିମା ଦିନ ସମାପ୍ତ ହୁଏ ତା ପରଦିନ ଅନୁଷ୍ଠିତ ହୁଏ ହୋଲି ଉତ୍ସବ ଅର୍ଥାତ୍ ପରସ୍ପର ମଧ୍ୟରେ ରଙ୍ଗ ପକାଇ ପରସ୍ପର ଯେଉଁ ଭାବ ଥାଏ ସ୍ନେହ ଭାବ ସେ ସଦ୍ଭାବକୁ ବଢ଼େଇବା ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଥାଏ ଏହାର ପୌରାଣିକ ପୃଷ୍ଠଭୂମି ହେଲା ପ୍ରହ୍ଲାଦ ଥିଲେ ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ କିନ୍ତୁ ହିରଣ୍ୟ କଶ୍ୟପୁ ପ୍ରହ୍ଲାଦ ଉପରେ କ୍ରୋଧ ପ୍ରକାଶ କରି ତାଙ୍କୁ ମାରିବା ପାଇଁ ବହୁ ଚେଷ୍ଟା କରିଥିଲେ ପରିଶେଷରେ ଯେତେବେଳେ ପ୍ରହ୍ଲାଦଙ୍କର ମୃତ୍ୟୁ ନହେଲା ସେତେବେଳେ ହିରଣ୍ୟ କଶ୍ୟପର ଗୋଟିଏ ଭଉଣୀ ଥିଲା ତାର ନାମ ହେଉଛି ହୋଲିକା হোলিকা বৰ পাইছিল যে সেই অগ্নিৰে প্ৰৱেশ কলে মগ্নি তুমি জলিব নাহি সেইপাই যেতিব প্ৰহ্লা কোনো উপায়ৰে হিৰেন কশিপু মাৰি পাৰিলে নাহি বেলেগ হোলিকা কহ প্ৰহাদক ধৰি অগ্নি ভিতৰত প্ৰৱেশ কৰি এদমে অগ্নি লগাইদেৱ এখিব প্ৰহ্লা জৰিব যিহেতু মই বৰ পাইছোঁ মতে অগ্নি স্পৰ্শ কৰিব নে মই সেই খচি আচিবি କିନ୍ତୁ ଯେତେବେଳେ ହୋଲିକା ପ୍ରହ୍ଲାଦକୁ ଧରିକିରି ଅଗ୍ନିଶିକ୍ଷା ଭିତରେ ପ୍ରବେଶ କଲା ସେତେବେଳେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ଯାହାର ସହାୟକ ହେଉଛନ୍ତି ସାକ୍ଷାତ ଭଗବାନ ବିଷ୍ଣୁ ତାଙ୍କୁ ଏ ଅଗ୍ନି ବା କ'ଣ କରିପାରିବ ହୋଲିକା ବା କ'ଣ କରିପାରିବ ସେତେବେଳେ ତାଙ୍କର ବର ନିଷ୍କ୍ରିୟ ହେଇଗଲା ହୋଲିକା ସେଇଠି ମୃତ୍ୟୁବରଣ କଲା ପ୍ରହ୍ଲାଦ ହସି ହସି କରି ସେ ଅଗ୍ନିଶିକ୍ଷା ଭିତରୁ ବାହାରି ଆସିଲେ ଯେତେବେଳେ ଏ କାର୍ଯ୍ୟଟି ହେଲା तरदिन लो आनन्दले उत्साहित हुँ हो होलिक जो पाँस तडै उडाइक आनन्दले लला कले यु कोलिक महोत्सव अर्थात् रङ्गर रङ्गयित आनन्दले एउटी खेल्ले सथि उत्सव दोल जा परदिन अनुष्ठित हुँदै पिचकारी मरि मनुष्य म आनन्द ଅନୁଭବ କରନ୍ତି ପରସ୍ପରକୁ ସ୍ନେହ ସମ୍ଭାଷଣ କରନ୍ତି ଏବଂ ରଙ୍ଗରେ ରଙ୍ଗାୟିତ ହୋଇ ସେମାନେ ଏହି ମଧୁ ଉତ୍ସବ ବା ଫଗୁଣ ମାସରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବକୁ ଅତ୍ୟନ୍ତ ସୁନ୍ଦର ଭାବରେ ପାଳନ କରିଥାନ୍ତି ଏବଂ ଏହି ଯେଉଁ ଫଗୁ ଦେହରେ ମରାଯାଏ ବା ଯେଉଁ ହୋଲି ଉତ୍ସବ କରାଯାଏ ତା ଦ୍ୱାରା ମଧ୍ୟ ଶରୀରର କିଛି ଉପକାର ହୋଇଥାଏ କାରଣ ଯେଉଁ ବସନ୍ତ ବିଶୁଚିକା ଇତ୍ୟାଦି ଯେଉଁ ରୋଗ ଶରୀରରେ ଜାତ ହେବ ସେଥିପାଇଁ ଯଦି କୌଣସି ବ୍ୟକ୍ତି ଏହି ସମୟରେ ହୋଲି ଉତ୍ସବ ଅନୁଷ୍ଠାନ କରିବେ ନିଜେ ଦେହରେ ଫଗୁ ବା ଅବିର ପକାଇବେ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ